ଆଜି ହିନ୍ଦୁ ସନାତନ ପରିବାର ମଧ୍ୟରେ ଯେତେବେଳେ ଆମେ ମୃତାହ ବ୍ୟକ୍ତିମାନଙ୍କର ପିଣ୍ଡ ଦାନ କରୁଛେ, ଶ୍ରାଦ୍ଧ ଦାନ କରୁଛେ, ସେତେବେଳେ କୁଳ ପୁରୋହିତ ସେଇ ଯଜମାନଙ୍କୁ ପଚାରୁଛନ୍ତି, ଆପଣ କାହାର ପିଣ୍ଡ ଦେବେ? ଯଦି ଆପଣ କହୁଛନ୍ତି ବାପାଙ୍କର, କହିଲେ ବାପାଙ୍କ ନାଁ କୁହ, ଆପଣ ଧଡ଼କିନା କହୁଛନ୍ତି। ଜେଜେଙ୍କ ନାଁ କୁହ, ଟିକେ ଚିନ୍ତା କରି କହୁଛନ୍ତି। ନା ଜେଜେଙ୍କ ବାପାଙ୍କ ନାଁ କୁହ, ପିତା ପିତାମହ ପିତାମହ ନ କଲେ କଣ ମନେ ପଡୁନାହିଁ। ଆହା, ବିଚାର କରନ୍ତୁ, ଆମେ ହିନ୍ଦୁ, ଆମେ ସନାତନୀ, ଆମ ବଂଶ ପରମ୍ପରାରେ ତିନୋଟି ପୁରୁଷର ନାଁ ମନେ ରଖିପାରୁ। ଯଜମାନ ପଚାରୁଛନ୍ତି, ତୁମେ ଶ୍ରାଦ୍ଧ ଦଉଛ, ବାପା ନାଁ ଜାଣିଛ, ଜେଜେଙ୍କ ନାଁ ଜାଣିଛ, ଜେଜେଙ୍କ ବାପା ନାଁ ନା କହିପାରିବିନି, ତିନି ପୁରୁଷ ମନେ ନାହିଁ। ଆଚ୍ଛା, ମାଙ୍କ ନାଁ କହିପାରୁଛ। ପଚାରିବେ ତୁମ ବୋଉଙ୍କ ଶାଶୁଙ୍କ ନାଁ କଣ କୁହ, ତାଙ୍କ ଶାଶୁଙ୍କ ନାଁ କଣ କୁହ, କହିପାରିବେ ନା। ଅଜାଙ୍କ ନାଁ କୁହ, ମାମୁଁ ଘର ଅଜା, ତାଙ୍କ ବାପାଙ୍କ ନାଁ କୁହ, ତାଙ୍କ ବାପାଙ୍କ ନାଁ କୁହ। ପ୍ରାୟତଃ ସମସ୍ତେ କହିପାରନ୍ତି ନାହିଁ। ଏବେ ବି ଅନେକ ପରିବାର ଅଛନ୍ତି, 10 ପୁରୁଷ ପର୍ଯ୍ୟନ୍ତ ବଂଶାବଳୀ ତାଙ୍କ କାନ୍ଥରେ ଲେଖା ହେଇଛି, ଏ ବଂଶରେ ଏଇମାନେ ସବୁ ଥିଲେ। ପରମ୍ପରା କହୁ। ଏ କଥା କାହିଁ କହିଲି ନା, ସେମାନଙ୍କର ନାମକରଣକୁ ଯେତେବେଳେ ପରବର୍ତ୍ତୀ ସନ୍ତାନଟିଏ ପୂଜାରେ କୁଶବଟୁ ପିନ୍ଧି ଶ୍ରଦ୍ଧୟା ଦୀୟତେ ଶ୍ରାଦ୍ଧ ପିଣ୍ଡଦାନ କରନ୍ତି, ଅନ୍ତତଃ ପକ୍ଷେ ତାର ମଙ୍ଗଳ ହୁଏ।